ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପ୍ରତ୍ୟେକ ଦିନ ଆମେ ଘରେ ଯେଉଁ ସବୁ କାମ କରୁଛନ୍ତି, ଯେକୌଣସି କାମରେ ଆମର ଭୁଲ ହୋଇଥାଏ ଏବଂ ଆମର ବଡ଼ମାନେ ଆମକୁ ପ୍ରତି କାମରେ ବାଛିଥାନ୍ତି, ଏଇଟା କରିବାନି, ସେଇଟା କରିବାନି। ଠିକ୍ ସେହିପରି ମୋର ଆଜି ଆପଣମାନଙ୍କ ପାଇଁ 15ଟି ଅନୁଚିନ୍ତା। ନମ୍ବର 1, ସକାଳୁ ଉଠି ନିଜ ପାପୁଲିକୁ ଦେଖି ନିଜ ଇଷ୍ଟ ଦେବତାକୁ ସ୍ମରଣ କଲେ ଆପଣଙ୍କ ଦିନଟି ଭଲରେ କଟିବ। ସିନ୍ଦୁର ଗାରଟି ଆମେ ଟାଣୁଛନ୍ତି ମଥାରେ, ତଳୁ ଯଦି ଉପରକୁ ଟାଣିବା, ଏପରି କଲେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ନମ୍ବର 3, ନିଜ ଘରେ ବୁଢ଼ିଆଣୀ ଜାଲି ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି। ନମ୍ବର 4, ଯେବେ ସୁନା ବା କୌଣସି ମୂଲ୍ୟବାନ ଜିନିଷ କିଣୁଛନ୍ତି, ପ୍ରଥମେ ମାତା ଲକ୍ଷ୍ମୀଙ୍କ ପାଖରେ ରଖି ପୂଜା କରନ୍ତୁ, ପରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ଧନର ଆଗମନ ହୋଇଥାଏ। ନମ୍ବର 5, ନାରୀମାନେ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, ମୁଣ୍ଡରେ ଯେକୌଣସି ଓଢ଼ଣୀ ଦେଇ ସିନ୍ଦୁର ଲଗାନ୍ତୁ। ଏପରି କଲେ ଆପଣଙ୍କ ସ୍ୱାମୀ ପ୍ରତି କାମରେ ସଫଳ ହୋଇଥାନ୍ତି। ନମ୍ବର 6, ମାଛ ଏବଂ କ୍ଷୀର ଏକା ସାଙ୍ଗରେ ଖାଆନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ହୋଇଥାଏ। ନମ୍ବର 7, ଯଦି ଗାଈ ବା ବଳଦ ବନ୍ଧା ହୋଇଛନ୍ତି, ତାଙ୍କର ଦଉଡ଼ିକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଗୋମାତାଙ୍କର ଅବମାନନା ହୋଇଥାଏ। ନମ୍ବର 8, ବିନା ଆସନରେ ଭୂମି ଉପରେ ବସି ଖାଆନ୍ତୁ ନାହିଁ। ଏପରି କଲେ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଯାଇଥାନ୍ତି ଏବଂ ଆପଣଙ୍କୁ ଅନ୍ନର ସଙ୍କଟ ଦେଖାଯାଏ। ନମ୍ବର 9, ଘର ଆଗରେ ଖାଲି ବାଲ୍ଟି ରଖନ୍ତୁ ନାହିଁ। ଯଦି କେହି ବ୍ୟକ୍ତି ବାହାରକୁ ଯାଆନ୍ତି ଏବଂ ସେ ଖାଲି ବାଲ୍ଟି ଦେଖିକରି ଯିବେ, ତାଙ୍କର ଅମଙ୍ଗଳ ହେବ ଏବଂ ତାଙ୍କର କୌଣସି କାମ ସଫଳ ହେବ ନାହିଁ। ନମ୍ବର 10, ବିଛଣା ଉପରେ ବସି ଖାଇବା ଅନୁଚିତ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଭୋଜନ କରନ୍ତୁ ନାହିଁ। ଏପରି କଲେ ମାତା ଲକ୍ଷ୍ମୀ କୋପ କରିଥାନ୍ତି। ନମ୍ବର 11, କବାଟ ବା ଝରକା ଖୋଲିବା ସମୟରେ ଯଦି ଆବାଜ କରୁଛି, ତାକୁ ଜଲ୍ଦି ଠିକ୍ କରନ୍ତୁ। ନହେଲେ ଆପଣଙ୍କ ଘରେ ସବୁବେଳେ ଏପରି ସଙ୍କଟ ବା କେଁ କଟର ଭାବରେ କଳି ଦେଖାଯିବ। ଯେପରି କବାଟ ଝରକା କେଁ କଟର କରି ଶବ୍ଦ କରୁଛି, ଠିକ୍ ସେହିପରି ପ୍ରତିଦିନ ଆପଣଙ୍କ ଘରେ କୌଣସି ବା କୌଣସି କଥାରୁ ନା କାହିଁକି ସବୁବେଳେ କେଁ କଟର ଦେଖାଯିବ। ନମ୍ବର 12, ରୋଷେଇ ଘର ସବୁବେଳେ ସଫା ସୁତରା ରଖିବାକୁ ଚେଷ୍ଟା କରନ୍ତୁ, କାରଣ ରୋଷେଇ ଘରେ ମାତା ଅନ୍ନପୂର୍ଣ୍ଣା ବାସ କରନ୍ତି। ନମ୍ବର 13, ପୁରୁଷ ହେଉ କିମ୍ବା ନାରୀ, ସବୁବେଳେ ନିଜର ରୋଜଗାର ଠାରୁ କମ୍ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଏପରି ନ କଲେ ମାତା ଲକ୍ଷ୍ମୀ କୋପ କରିଥାନ୍ତି ଏବଂ ଆପଣ ସବୁବେଳେ କରଜରେ ବୁଡ଼ିଥାନ୍ତି ବା ସବୁବେଳେ ଋଣର ଭାର ଆପଣଙ୍କ ଉପରେ ଲାଗି ରହିଥାଏ। ନମ୍ବର 14, ଲୋଟାରେ ପାଣି ନେଇ ଅଟା ଦଳିବା ବା ଚକଟିବା ଉଚିତ ନୁହେଁ। ଏହା ପରିବାରର ମୃତ୍ୟୁ ହେଲେ କରାଯାଏ। ନମ୍ବର 15, ମହିଳାମାନେ ଶ୍ୱଶୁର ଘରକୁ ଯିବା ସମୟରେ କିମ୍ବା ଶ୍ୱଶୁର ଘରୁ ଆସିବା ସମୟରେ ପାଦ ଖାଲି ରଖିବା ଉଚିତ ନୁହେଁ। ପାଦରେ ଅଳତା ଲଗାଇବା ଉଚିତ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।